ମନେକର ବର୍ଗକ୍ଷେତ୍ରରେ ବାହୁର ଦୈର୍ଘ୍ୟ 1 ନେବା। ତାହେଲେ ଚିତ୍ରରେ PAO ବୃତ୍ତକଳାର କେନ୍ଦ୍ରୀୟ କୋଣ ଥୀଟା ହେଲା 90 ଡିଗ୍ରୀ, ବ୍ୟାସାର୍ଦ୍ଧ R ହେଲା a/2, କାରଣ ବାହୁର ମଧ୍ୟବିନ୍ଦୁ କେନ୍ଦ୍ର ନେଇ ବୃତ୍ତ ଅଙ୍କନ କରାଯାଇଛି। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା θ/360 πr²। ତାହେଲେ 90/360 ପାଇ a/2 ହୋଲ୍ ସ୍କୋୟାର। ତାହେଲେ ଆମେ ପାଇଲେ πa²/16 ବର୍ଗ ଏକକ। ବର୍ତ୍ତମାନ PAO ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ହାଫ୍ a/2 × a/2, ତାମାନେ a²/8 ବର୍ଗ ଏକକ। ତାହେଲେ ଆମେ ବୃତ୍ତଖଣ୍ଡ AXOA ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ପାଇବା ନା πa²/16 - a²/8। ତାହେଲେ ପାଇଲେ πa² - 2a²/16 a² କମନ୍ ନେଲେ π-2/16। ଏ ଫୁଲ ପାଖୁଡ଼ା ହେଇଛି, ଟୋଟାଲ ଫୁଲ ପାଖୁଡ଼ାଟା ଯଦି ଆମେ ପାଇବା ତାହେଲେ ସେ କ୍ଷେତ୍ରଫଳର 2 ଗୁଣ ହେଉଛି। ତାହେଲେ ଗୋଟେ ଫୁଲ ପାଖୁଡ଼ାର କ୍ଷେତ୍ରଫଳ ହେଲା 2 × ଗୋଟିଏ ବୃତ୍ତଖଣ୍ଡର କ୍ଷେତ୍ରଫଳ, 2 × a² ହୋଲ୍ × π-2/16 2 କାଟିଦେଲେ a² ହୋଲ୍ × π-2/8 ବର୍ଗ ଏକକ। ଅର୍ଥାତ୍ ଗୋଟେ ଫୁଲ ପାଖୁଡ଼ାର କ୍ଷେତ୍ରଫଳ a² ହୋଲ୍ × π-2/8 ବର୍ଗ ଏକକ ହେବ।